ଭୋଟ ବେଳ ସବୁଠି ଭୋଟ ଚର୍ଚ୍ଚା କିନ୍ତୁ ବଲାଙ୍ଗୀରରେ ଗତ ନିର୍ବାଚନମାନଙ୍କର ବି ମୁଖ୍ୟ ପ୍ରସଙ୍ଗ ଥିବା ଲୋୟର ସୁପ୍ତିଲ ଏଥର ବି ପ୍ରସଙ୍ଗ ହୋଇଛି କାରଣ ସେ ଅଞ୍ଚଳରୁ ବିସ୍ଥାପିତ ଆସିକି ବଲାଙ୍ଗୀର ସହର ଉପକଣ୍ଠ ଏବଂ ସହରର ବିଭିନ୍ନ ଜାଗାରେ ଆର୍ଆର୍ କଲୋନୀରେ ରହୁଛନ୍ତି ତ ଆମେ ପହଞ୍ଚିଛୁ ଆର୍ଆର୍ କଲୋନୀକୁ ଲର୍କିପାଲି ଆର୍ଆର୍ କଲୋନୀ ଯେଉଁଠି ପାଖାପାଖି ପାଞ୍ଚଟି ଗାଁର ଲୋକେ ରହୁଛନ୍ତି ମିସ୍ କରୁଛନ୍ତି ଗାଁକୁ କାରଣ ଗାଁରେ ଅଲଗା ପ୍ରକାରର ମାହୋଲ ଥିଲା ନା ଗାଁରେ ଅଲଗା ପ୍ରକାର ଚର୍ଚ୍ଚା ହେଉଥିଲା କୋଉ ଗାଁରୁ ଆସିଲେ ଇନେ ଜାଗା ଯୁଗି ପାଇଛନ୍ ସବୁ ଠିକ ସୁବିଧା ଅଛି ଆଜ୍ଞା ଜାଗା ତ ପାଇଛୁ ଆଜ୍ଞା ବାକି ବିଭିନ୍ନ ପ୍ରକାର ସମସ୍ୟା ଆମେ ସାମ୍ନା କରବାକେ ପଡ଼ୁଛି ଯେନ୍ଟାକି ଦେଖୁନ୍ ଆମର ହେନେ ଜୀବିକା ଯେନ୍ଟା ଥିଲା ମାନେ ମହୁଲ ଚାର ବିଭିନ୍ନ ପ୍ରକାର ଆମର ସେଟା ମାନେ ତ ବନ୍ଦ ହେଇଗଲା ଚାଷ ରୋଡ଼ ଯେନ୍ଟା ଆମେ କିଛି ରୋଜଗାର କରୁଥିଲୁ ସେଟା ବି ବନ୍ଦ ହେଇଗଲା ଏଇଟା ଟୋଟାଲି କିଛି ନାହିଁ ଖାଲି ଘର ଗୋଟେ ବନେଇକିରି ଖାଲି ଅଛୁ କିଛି ଜୀବନଟା ଅଛି ଜୀବନ ଅଛି ଯେ ଏଥର ନେତା ମାନେ ହେଲେ ଏଇଟା କି ପ୍ରସଙ୍ଗ କରବ ଏଇଟା କି କହବ ହଁ ଏଇଟା ନେତା ଆସିଲେ ତ ବାଧ୍ୟ କହିମୁ ବୋଲି ଏଇଟା ଆମେ ତ ଭାବିଛୁ ଯେନ୍ ନେତା ଆସିବା ଆମର ଏଇ ଜିନିଷ ମାନେ ସବୁ କରବା ତ ସେଟା ଭୋଟ ଦିଆଯିବା ନହେଲେ ଭୋଟ ବି ଦିଆଯିବ ଅଲଗା ଥର ଗାଁରେ କେନ୍ତା ଭୋଟ ଚର୍ଚ୍ଚା ହୁଏ ଆର ଏଥର କେନ୍ତା ଇନେ କେନ୍ତା ଲାଗୁଛି ଆମର ମନ ତ ଠିକ ନାଇଁ ନ ଆଜ୍ଞା ଆମ ଭୋଟର ଲାଗି ଆମେ କାଇଁ ଚର୍ଚ୍ଚା କରମୁ ମାନେ କୌଣସି ନେତା ଆମର ଲାଗି କୌଣସି ଟାଇମରେ ଆମକୁ ସହଯୋଗ ନେଇ କରି ଗାଁରେ ଟେଲର ଦୋକାନ ଗାଁରେ କରିଥିଲେ ଏଇଠି କରିଛନ୍ତି ନା ଏଇଠି ଆସିକି ଜୀବିକା ପାଇଁ ଟେଲର ଦୋକାନ କରିଛନ୍ତି ଗାଁରେ ଆଉ ଥିଲା ଟେଲର ହଁ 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 ଗାଁରେ ଥିଲା ଏବେ ଆସିଲି ଏଥିରେ ଟେଲର ଦୋକାନ କଲି ବୁଝିଲେ କି ଠିକ ଚାଲୁଛି ହଁ ଏନେ ଠିକ ଚାଲୁଛି ଠିକ ଚାଲିଛି ନାଇଁ ତାହେଲେ ସବୁ ଗାଁ ଲୋକ ନେ ଅଛନ୍ କି ଆଉ କିଛି ଲୋକଙ୍କୁ ମିସ୍ କରୁଛ ନାଇଁ ସଦେ ପାଲି ଆଉଛି ଲଡ଼କି ପାଲି ବି ଆଉଛି ମୋର ପାଖକୁ ଆମର କଲୋନୀ ସାରା ବି ସବୁ ଆସୁଛନ୍ ଦେଖୁନ୍ ଆମେ ଦୀର୍ଘ ଦିନରୁ ପୂର୍ବ ପୁରୁଷା ସମସ୍ତେ ରହିକିରି ଆସିଛନ୍ ଗାଁରେ ଆଉ ଆମେ ବି ବଢ଼ିଛୁ ମତେ ଆଜିକି 40 ବର୍ଷ ହେଲାନ ମୁଇଁ ବି 40 ବର୍ଷ ମାନେ 35 ବର୍ଷ ତ ଗାଁରେ ବଢ଼ିଛେ ନିହାତି ଭାବେ ଗାଁକେ ମିସ୍ ଲାଗୁଛେ ଗାଁର ଆଜ୍ଞା ଆତ୍ମା ସନ୍ତୋଷ ଥିଲା ଏ ଜାଗାରେ ଯେନ୍ଟା ଅଛେ ମନ ଭିତରେ ଗୋଟେ ଦୁଃଖଟେ ଭରିକିରି ଅଛେ ପହିଲା ଜିନିଷ ହେଲା ଯେ ବିସ୍ଥାପିତ ନ ଦୁଃଖ ସାରା ଭାରତରେ ସବୁଠାନୁ ବେଶୀ ଦୁଃଖୀ କିଏ ଯଦି ବୋଲି କହିବେ ବୋଲେ ବିସ୍ଥାପିତ ହିଁ ସବୁଠାନୁ ବେଶୀ ଦୁଃଖୀ ତାପରେ 2 ନମ୍ବର ଜିନିଷ ହେଲା ଯେ ଇନ ରୋଜଗାର କିଛି ନାଇଁନ ମାନସିକ ବିଚଳିତ ରହୁଛେ 3 ନମ୍ବର ଜିନିଷ ହେଲା ଯେ ଇନ ଆମର ବାହାର ସାଇଡ଼ରୁ ଆସିକିରି ଆମେ ପ୍ରଶାସନକେ ବି କହିଛୁ ଅନେକ ଲୋକକେ ବି କହୁଛୁ ଯେ ଆମକୁ ଟିକେ ସୁରକ୍ଷା ଦରକାର ମୋର କହିବାର ହିସାବରେ ତ ଆଜ୍ଞା ବିସ୍ଥାପିତ ହଉଛେ 29 ଖଣ୍ଡ ଗାଁ ଯେନ୍ ବିସ୍ଥାପିତ ହେଇଛୁ ସମସ୍ତେ ବଲାଙ୍ଗୀରର ବିକାଶ ଲାଗି ତ୍ୟାଗ କରିଛୁ ଏଥିରୁ ଆର ବଡ଼ ତ୍ୟାଗ ବୋଲି ଯଦି କିଏ ଯଦି କହିବା ବୋଲେ ତାର ମୂର୍ଖ ଆର କିଏ ନେଇଥିବେ ଗୋଟେ ତ୍ୟାଗ ମାନେ ଶହ ଶହ ବର୍ଷର ଜମି ବାଡ଼ି ଆମେ ଦାନ ଦେଲା ପରେ ଆମେ ଆସିକିନା ରହୁଛୁ ଆର ଆମର ବାଟେ ଆସିକି ଝମେଲା ପତର ମଦୁଆ ଦୁନିଆ ଭର ଲୋକ ଆସିକି କଲା ପରେ ଆମେ ସୁରକ୍ଷା ଚାହୁଁଛୁ ମୁଇଁ କହିମି ଯେ ଖାଲି ପ୍ରଶାସନ କି ସରକାର ନେଇ ସେ ବଲାଙ୍ଗୀରର ପ୍ରତ୍ୟେକ ନାଗରିକର ବି ଦାୟିତ୍ୱ ଅଛେ ଆମକୁ ମାନଙ୍କୁ ସୁରକ୍ଷା ଦେବାଟା ଭୋଟର ସମୟ ଆସିଛି ଆଜ୍ଞା ଭୋଟ ତ ଦେବ ଆଜ୍ଞା କେନ୍ତା ନେତା ବାଛବ ପହିଲା ଗୋଟେ ତ ଆଜ୍ଞା ଗୋଟେ ଶିକ୍ଷିତ ଲୋକଟେ ବାଛବାର କଥା ମୋର ମତାମତ ଗୋଟେ ଶିକ୍ଷିତ ଲୋକଟେ ବାଛବାର କଥା ତାର କିଛି ଜ୍ଞାନ ଥିବାର କଥା ବିସ୍ଥାପିତ ମାନଙ୍କର ସାଙ୍ଗେ ସବୁଦିନେ ରହୁଥିବାର କଥା ପ୍ରତିଶ୍ରୁତି ଦେଇକିରି ଭୁଲି ନେଇ ଯିବାର କଥା ପ୍ରତିଶ୍ରୁତି ଦେଇକି ଭୁଲି ଯିବା କଥା ନୁହେଁ କାରଣ ଏମାନେ ବାର ବାର ପ୍ରତିଶ୍ରୁତି ପାଇଛନ୍ତି ବାର ବାର ପ୍ରତିଶ୍ରୁତି ପାଇଛନ୍ତି ପ୍ରତାରିତ ହୋଇଛନ୍ତି ଭୋଟ ବେଳ ଭୋଟରେ ମୌକା ଦେଖିକି ଭୋଟର ଚୌକା ମାରନ୍ତି ଏମାନେ ବି ନିଷ୍ପତ୍ତି ନେଉଛନ୍ତି ଯେ ଏଥର ନେତା ଆସିଲେ ପାନି ଦେବେ ଗାଁରେ ଭୁଜା ମୁରି ଖାଇକିରି ଆଲୋଚନା ହଉଥିଲା ଇନେ ସେ ମାହୋଲ ଅଛେ କାଣା କାଣା ମିସ୍ କରୁଛ ଇନେ ଗାଁର ଗାଁରେ ଯେନ୍ ଜିନିଷଟା ଯେତିକି ଇଏ ଥିଲା ଇନେ ତ କୌଣସି ଜିନିଷ ନାଇଁ ନଜ୍ଞା ଆମେ ମାନେ ପିଟା ଇ ସିଜନରେ ଏଇଟା କିଛି ନେଲେ ବି ଗୁଛା କଟା ପତର ତୁଲାରେ ଆମେ ବାଢୁନ୍ ପନିପରିବା ସବୁ ଏଇଟା କରୁଥିଲୁ ମହୁଲ ଚାର କଥା ତ ଛାଡ଼ୁନ୍ ଇଆଡ଼େ ଯେହେତୁ ଭୋଟ ଚାଲିଛେ ଚା ଦୋକାନ ପାନ ଦୋକାନ ସବୁ ନେ ଭୋଟର 13 ଗାଁ ଅଛି ନା ସେଟା ଡିସିଜନ କରମୁ ଡିସିଜନ କଲା ପରେ ସମସ୍ୟା ସମାଧାନ ହେଲା ପରେ ତାପରେ ଆମେ ଭୋଟର ଆଗକେ ବଢ଼ୁ ଦୀର୍ଘ ସମୟ ଧରିକି ଆମେ ଆଲୋଚନା କରୁଥିଲୁ ବିସ୍ଥାପିତ ଲୋକଙ୍କ ସହିତ ବିସ୍ଥାପନ ଗୋଟେ ବଡ଼ ତ୍ୟାଗ ଏମାନେ ତ୍ୟାଗ କଲେ ବୋଲି ଲୟର ସୁପ୍ତିଲ ପ୍ରୋଜେକ୍ଟ ହେଇପାରିଲା କିନ୍ତୁ ପ୍ରଶାସନ ନାଁକୁ ସମ୍ମାନ ଦେଉଛି ଏମାନେ ତ କହୁଛନ୍ତି ସାଧାରଣ ଲୋକଙ୍କର ବି ସୌଜନ୍ୟତା ରହିଛି ଏମାନଙ୍କ ପ୍ରତି ଟିକେ ଦରଦି ହେବା ପାଇଁ ନେତା ସବୁଆଡ଼େ ଯାଉଛନ୍ତି ଏଠିକି ବି ଆସିବେ କିନ୍ତୁ ଆଙ୍କ ପାଖରେ ମୁଦ୍ଦା ଅଛି ବିସ୍ଥାପନର ମୁଦ୍ଦା ଅଛି ଜୀବନ ଅଛି ଜୀବିକା ନାହିଁ ସିଏ ଏକ ବଡ଼ ମୁଦ୍ଦା ଅଛି ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ ଓଟିଭି।